আর রিঙ্কু কয়ে পাচ্ছে নুকয়ে বুঝা আমো গণে পাস করব এটা আজিকার আমই পল্লী সভারে বিরাট লভ লেটর আয়োজন মহাসভা চালিথিলা তেণু 1947 মসিহারু তাঙ্ক নাম কীর্তন রখি আসিছন্তি আম কুসুমটির সেই জানমান লেখক রচনাকার শ্রীমান দুর্যোধন মাকর আও আজি সে আম এই সব কুড়ি কুড়ি ছুয়া গুড়া সে লভ লেটর কেমিতি হিট করা যায় সে বিষয়ে সে দ্বিপদ কিছু কই আম সমস্ত কহলকু উন্নচিত করিবে তালিয়া আই লাভ ইউ লাভ এন্ড মাইন অদর এন্ড লাভ 1 4 3 ওয়ারে আই ফোর লাভ ইউরে থ্রি ওয়াও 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 কই আই লাভ ইউ ওয়াও মু তোমাকে যেদিন দিন থার দেখিলি সেই দিন থার তোমাকে ভালো পাই আসু কিন্তু সেই ঝিও রাস্তারে যাউথিলা এমটি কি পিলা কো দেখি কেবেলে সে ভুলি পারু নথিলা ওয়াও ସାମ୍ନାରେ କଥା ଲାଗିବାକୁ ବହୁତ ଅନୁରୋଧ କରୁଥିଲି ବହୁତ ମୋ ସାଙ୍ଗସାଥି ମାନଙ୍କୁ ଅନୁରୋଧ କରୁଥିଲି ସେମାନଙ୍କୁ କେବେ ହେଲେ ଭୁଲି ପାରୁନଥିଲି କିନ୍ତୁ ଭୁଲି ଯାଉଥିଲି ଖାଲି ମୋ ସାଙ୍ଗ ପିଲାକୁ କିନ୍ତୁ ପାସରି ନ ପାରୁଥିଲି ସେଇ ଭଲ ପାଇବା ଝିଅକୁ ଯାହାକୁ ଆଇ ଲଭ୍ ୟୁ ଆଇ ଲଭ୍ ୟୁ ଅଦର୍ ଏନ୍ ମାଇନ୍ ଅଦର୍ ଏନ୍ ମାଇନ୍ ଆଉ ଗୋଟେ ଉଦାହରଣ ଦେଇଦିଅ ଏମିତି ଗୋଟିଏ ପକ୍ଷୀ ଥିଲା ସେଇ ପକ୍ଷୀର ନାମ ହେଉଛି ଭାରତର ମୟୂର ପକ୍ଷୀ ସେଇ ପକ୍ଷୀର ଗୋଟିଏ ଡେଣା ଦୁଇଟି ଡେଣା ଥିଲା ଦୁଇଟି ଗୋଡ଼ ଥିଲା ଗୋଟିଏ ଜୀବ ଥିଲା ଦୁଇଟି ନୟନ ଥିଲା ତାର ଆଉ କିଛି ସୁନ୍ଦର ସୁନ୍ଦର ଆଖି ଭଳିଆ ଥିଲା ସେଇ ଆଖିକୁ ଛୋଟ ଛୋଟ ଛୁଆମାନେ ବା ଯେଉଁ ଝିଅମାନେ ଭଲ ପାଇ ଆସୁଥାନ୍ତି ସେଇ ଝିଅମାନେ କହନ୍ତି ଆରେ ମୟୂର ପକ୍ଷୀଟି ସେଇ ବାଟରେ କେମିତି ତା ଡେଣା ସହିତ ଆଖି ଅଛି ସେଇଟା ମିଛ ସେଇଟା ମିଛ ହେଉଛି ଏମିତିଆ ଗୋଟିଏ ଅଛି ପକ୍ଷୀ ସେଇ ପକ୍ଷୀକୁ କାହା ସାଙ୍ଗରେ ମିଶାଇଲେ ଭଲ ଦିଶେ ସେଇ ପକ୍ଷୀ ହେଉଛି ଗୋଟିଏ ଗୋଲାପ ଫୁଲକୁ ଆଣିଦେବ ତା ମଝାରେ ଡେବରୀ ସାଇଟାରେ ମୟୂର ପକ୍ଷୀକୁ ଦେବ ଭୋଜନୀ ସାଇଟାରେ ଶୁଆକୁ ଦେବ ଦେଖିବ ସେ କେମିତି ସୁନ୍ଦର ଦିଶିବ ସେମିତିକି ଆଉ ଦୁଇଟି ପକ୍ଷୀ ଅଛି ସେଇ ଗୋଟିଏ ପକ୍ଷୀ ହେଉଛି ପୁଆ ଆଉ ଗୋଟିଏ ପକ୍ଷୀ ଅଛି ପୋଇଲି ଦୁଇ ଭିତର ଚେହେରା ଅଳପ ଅଳପ ସେ କେତେବେଳେ ଜାଣିପାରେ ଗୋଟିଏ ଝିଅ ଯେତେବେଳେ ଭଲ ପାଇବାକୁ ଯାଏ ସେତେବେଳେ କ'ଣ କରେ ସେ ଆଇ ଲଭ୍ ୟୁ ଥ୍ୟାଙ୍କ ୟୁ କହିସି ଯେତେବେଳେ ଭୁଲି ସେ ସେଟା କହିସି ଆଇ ହେଟ୍ ୟୁ ଯେତେବେଳେ ଧୀରେ ଧୀରେ ଭଲ ପାଇସି ସେଟା କହିସି ତାହାକୁ କୁହାଯାଏ ଆଇ ଲଭ୍ ୟୁ ମୁଁ ତୁମକୁ ଯେଉଁ ଦିନ ଠାରୁ ଦେଖିଲି ସେଇ ଦିନ ଠାରୁ ଭଲ ପାଇଲି ସେଇ ଦିନ ଠାରୁ ଭଲ ପାଇଲି ହେଲେ ଏମିତି ଏକା ଝିଅକୁ କେବେ ଭୁଲି ପାରୁନଥିଲି ଦିନେ ଛଡ଼ା ଦିନେ ଦେଖିବା ଝିଅକୁ ମୋବାଇଲ ନମ୍ବର ଦ୍ୱାରା କଣ୍ଟାକ୍ଟ କରାଯାଏ ସେହି ଝିଅ ହେଉଛି ଆଜ୍ଞା ଗୋଟେ କ୍ୱେଶ୍ଚନ୍ ଆଜ୍ଞା ଗୋଟେ କ୍ୱେଶ୍ଚନ୍ ମୋତେ ଗୋଟେ ଟୁକେଲ୍ଟେ କାଲକା ବାଟେ ଯାଉଥିଲି ଦେଖୁଥିଲା ବେଲେ ମୁଇଁ କେନ୍ତା ଜାଣିବି ଯେ ସେ ମୋତେ ଭଲ ପାଉଛେ ବୋଲି ଉତ୍ତର ଦିଅ ହେଲୋ ହଁ କହ ଯେତେବେଳେ ଗୋଟିଏ ଝିଅ ରାସ୍ତାରେ ଯାଏ ଚାଲି ଚାଲି କଲେଜକୁ ସେଇ କଲେଜର ଯେତେବେଳେ ତା ସାଙ୍ଗମାନଙ୍କୁ ଦେଖିଦିଏ ସେ ଲାଜେଇ ହେଇକରି ଏମିତି ମୁଣ୍ଡ ଗାଡ଼ିଦିଏ ସେତେବେଳେ ସେ କ'ଣ କରେ ଯେତେବେଳେ ପିଲାମାନଙ୍କୁ ଦେଖେ ହ୍ୟାଲୋ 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 ହଁ କ'ଣ କରୁଛ ଏବେ ନା ମୁଁ ତ କଲେଜକୁ ପହଞ୍ଚି ଆସିଲି ଟିକେ ଭାବିଲା ସେଇ ପିଲାକୁ ଠିକ୍ ଅଛି କେଉଁ ଜାଗାରେ ଭେଟ ହମା ନା କଲେଜ ନା ସମାଜସେବା କଲେଜରେ ଗୋଟିଏ କାଜି ଫିଲ୍ ଅଛି ସେଇ ରାସ୍ତାରେ ଭେଟ ହମା ଆଉ ଲଭ୍ ଲେଟର୍ ଦିଆ ଦିଆ ହମା ଆଉ ଚୁମା ଦିଆ ଦିଆ ହମା ସେ କହିକରି ଏତିକି କହି ସେଇ ଝିଅକୁ କ'ଣ କଲା ଲାଜେ ଲାଜେ ହୋଇ ହୋଇ ଏମିତି ଏମିତି ମୁଣ୍ଡ ଲୁହେଁ ଲୁହେଁ ଯାଇଥିଲା ସେ କିନ୍ତୁ ଜାଣୁଥିଲା ଜାଣୁଥିଲା ସେତେବେଳେ ଗୋଟିଏ ଆମ୍ବ ଗଛରେ ଯେମିତି ଯେମିତି ଫଳ ଫଳିଥାଏ ସେଇ ଫଳ ହେଉଛି ଆମ୍ବ ଆମ୍ବ ଓ ଲେମ୍ବୁ ସେଇ ଲେମ୍ବୁକୁ କୁହାଯାଏ ଜାମ୍ବ ଜାମ୍ବ
लेमु पानी सही लेमु पानी को कहा जाए गोटे झीर जमी नड़िया खोबली भलिया देखा जाए सही नड़िया खोबली गोटे आंबना लेमु सहीटा हूँ गोटे चर्म रोटे रस हो रस को कहा जाए प्रेम रस प्रेम रस जहार किसी ग्यारंटी न थाए पटुटे हाँ सारथी बाबा की दुर्योधन बाबा की मैं पागल प्रेमी आवारा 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 तू मेरा आशिक आवारा आवारा से टुकेला।